হচ্ছে ଗୋଟେ ପୁରୁଷ ନାରୀର ଅଭାବ ନିରାମିଷ ସାମାଜିକ ପ୍ରମାଣପତ୍ର ବେଦୀ ବ୍ରାହ୍ମଣ ହବନିଆ ଏଠି ଚୋରି ଯେ ସମ୍ପର୍କ ନୁଆ ଏରେ ସମ୍ପର୍କ ଯେ ଚିରସ୍ଥାୟୀ ରହିବ আর କିଛି ଗ୍ୟାରେଣ୍ଟି କେହି ଦେଇପାରିବେ ତୁମ ଭାଇ ଯଦି ବ୍ରାହ୍ମଣ ଗୋତ୍ରପଟ ଦୁର୍ଭୁଜକୁ ଏ କରିପାରିଥାନ୍ତା ତାହେଲେ ଭାରତବର୍ଷରେ ପ୍ରତ୍ୟେକ ଦିନ 10,000 ଡିଭୋର୍ସ କେସ୍ ହେଉନଥାନ୍ତା। 7 ଦିନ ପାଇଁ 7 ଫେର ନେଇସାରିଲା ପରେ ମଧ୍ୟ ଗୋଟେ ନାରୀ ଆଉ ଗୋଟେ ପୁରୁଷ କଲେ ଓଏ ହୋଟେଲ କେବେ ହେଲେ ସିଗ୍ନେଚର କରୁନଥାନ୍ତା। ଏସବୁ ଫେକ୍ ଏସବୁ ମିଛ ପ୍ରହସନ ସତୁକଥା ନୁହେଁ। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ନିଆଁକୁ ନେଇ ପଡୁଥିଲା। ମହାଭାରତରେ ଅନ୍ଧ ଧୂତରାଜ ପାଇଁ ଗାନ୍ଧାରୀ ସାରା ଜୀବନ ଆଖି ଅଙ୍ଗ ବିଗିଡ଼ି ବାନ୍ଧି ଦେଇଥିଲେ। ଆଉ ରାମାୟଣରେ ସତୀ ସୀତା ପାତାଳଗାମୀ ହେଇଯାଇଥିଲେ। କଳିଯୁଗରେ ଏ କଳିଯୁଗରେ ଝିଅମାନଙ୍କୁ ଭଲ ପାଇବା ହଉଛି କେବଳ ମିଛ ପ୍ରହସନ। କେବଳ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ସାରା ଜୀବନ ଏକା ଏକା ରହିବା।